ସାଙ୍ଗମାନେ କିଛି ଗପିବା ଟିକେ ହସିବାର ଆଉ ଗୋଟେ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି। ତ ବର୍ତ୍ତମାନ ଦେଖିବେ ଚାରିଆଡ଼େ ଚାଲିଛି ନିଶା ନିବାରଣ। ମଦ ପିଅନ୍ତୁ ନାହିଁ, ମଦ ସ୍ୱାସ୍ଥ୍ୟ ପ୍ରତି ହାନିକାରକ, ତମାଖୁ ସେବନ କେତେ କ'ଣ ଚାଲିଛି। ମାନେ ମେନ୍ ଟପିକ୍ ହେଉଛି ଲୋକମାନେ ମଦ ନ ପିଅନ୍ତୁ, ନିଶାସକ୍ତ ନ ହୁଅନ୍ତୁ, କିନ୍ତୁ କାଉଣ୍ଟର ଲାଇସେନ୍ସ ବଢ଼ୁ। ପ୍ରତ୍ୟେକ ଦିନ ଆଉ ଗୋଟେ ଦୁଇଟା ନୂଆ ନୂଆ ପ୍ରତି ମାସ ପ୍ରତିବର୍ଷ ନୂଆ ନୂଆ କାଉଣ୍ଟର ସବୁ ଖୋଲୁ। ଇଏ ମାନେ ଏଇ ଚିନ୍ତାଧାରାରେ ଆମେ ଅଛନ୍ତି। କାଉଣ୍ଟର ଖୋଲାଯିବ, ମଦ ଉପରେ ବଡ଼ ବଡ଼ ଅକ୍ଷର ଲେଖାଯିବ ମଦ ସ୍ୱାସ୍ଥ୍ୟ ପାଇଁ ହାନିକାରକ। ଆମର ଯେଉଁ ଗୁଟୁକା ସେଠି ଲେଖାଯିବ ଟବାକୋ କଜେସ୍ କ୍ୟାନ୍ସର। କିନ୍ତୁ ବେପାର ହବ, ବିକ୍ରି ବନ୍ଦ ନାହିଁ। ସେଟା କେମିତି ହବ? ତମେ ପାଠ ପଢ଼ିଛ ମୂର୍ଖ ନା କ'ଣ? ପାଠ ପଢ଼ିଛ ତମେ, ଇଏ ଜାଣିଛ ସବୁ କ୍ୟାନ୍ସର ହେଉଛି ବୋଲି ତମେ ଖାଇବ କାହିଁକି? ଆମେ ବିକିମୁ ସେ ସିଷ୍ଟମ ନା। ଖାଇବ ନା ତମେ, ତମେ ଖାଇବନି କିନ୍ତୁ ବିକ୍ରି ହବ। ଏଇଟା ହେଲା ଆମର ମେନ୍ ଜିନିଷ ନା। ଆଉ ପଏଣ୍ଟଟା ବୁଝିବା ଦରକାର ନା। ଆଉ ତେଣୁ ସେ କ'ଣ ହେଇଛି ଗଲା ଆକ୍ଚୁଆଲି ଘଟଣା, ଦି ଜଣ ଗଞ୍ଜେଇଆ ବିଶ୍ୱାସ କରିବେନି, ଗଞ୍ଜେଇଆଙ୍କର ଗୋଟେ ଚିନ୍ତାଧାରା, ତାଙ୍କ ଷ୍ଟାଇଲ ଅଲଗା। ରାଣରେ ସେ ଗଞ୍ଜେଇଟା ଟାଣିଦେବେ ମାନେ ସେ ଗୋଟେ ଅଲଗା ପ୍ରକାର, ତାଙ୍କର ପୁରା ଅଲଗା ଖେଳ। ଓ ଗଞ୍ଜେଇଟା ଟାଣିଲା ପରେ ସେ ଯେମିତି କହୁ ଜଣେ ଭାବନ୍ତି ମାନେ ମୁଁ ପ୍ରଧାନମନ୍ତ୍ରୀ, ଜଣେ ଜଣେ ମୁଖ୍ୟମନ୍ତ୍ରୀ, ଜଣେ ଜଣେ ଭାବନ୍ତି ସେଟା ମାନେ ଏରୋପ୍ଲେନ୍ଟା ମୋ ତଳେ ଯାଉଛି ମୁଁ ଉପରେ, ଏଇ ଷ୍ଟାଇଲ ମାନେ ଏତେ ନିଶା। ମାନେ ଗଞ୍ଜେଇ ଟାଣିଲ ମାନେ, କିନ୍ତୁ ଏଇଆ କ'ଣ ମଦ ଗଞ୍ଜେଇ ଭିତରେ ବହୁତ ଫରକ। ମଦ ନିଶା ଯଦି ଜଣକୁ ହେଇଛି ତାକୁ କହିବେ କିଏ ବେ, ତୁ ଶଳା କିଏ ବେ, ଚଢ଼ି ଆସିବ। କିନ୍ତୁ ଗଞ୍ଜେଇ ନିଶାରେ କହିବେ କିଏ ବେ, କାହିଁ କିଏ, ମୁଁ କିଛି କହିନି, ଡାଉନ୍। ଭାରି ସମ୍ମାନଜନକ ନିଶାଠୁ, ଓ ଶାନ୍ତପ୍ରିୟ ନିଶା, ଗଞ୍ଜେଇ ନିଶା ଓ ତାର ଅଲଗା। ସେଠୁ ଦି ଜଣ ଗଞ୍ଜେଇଆ ଭୀଷଣ ମାତ୍ରାରେ ଗଞ୍ଜେଇ ଟାଣି ଦେଇଛନ୍ତି। ଗଞ୍ଜେଇ ବୋଲି ଓ ଏତିକି ଗଞ୍ଜେଇ ସେଠୁ ପ୍ରଥମ ଗଞ୍ଜେଇବାକୁ ବୁଝୁନ ସାଙ୍ଗ, ମୋର ସ୍ୱର୍ଗର ଅପ୍ସରା ସହିତ ବାହାଘର ପ୍ରସ୍ତାବ ପଡ଼ିଛି। ଏଇ ହାତ ମୁଠାରେ ମୁଁ କ'ଣ ଧରିଛି, ତୁ ଯଦି କହିଦେବୁ ତାହେଲେ ତୁ ତାକୁ ବାହା ହବୁ। ସେଠୁ ଆର ଗଞ୍ଜେଇଆ ବହି ଏମିତି ଏମିତି କଲା, କରି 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 ଏମିତି ହାତକୁ ମୋଡ଼ି ମୁଡ଼ାକି ଦେଖିଲା। ଆଉ ଗଲା, ମୁଁ ଜାଣିଛି ତୋ ହାତ ମୁଠାରେ ଗୋଟେ ହାତୀଟେ ଅଛି। ଆର ଗଞ୍ଜେଇଆ କହୁଛି ତୁ ଚିଟିଂ କଲୁ।